ଆଜ୍ଞା ନମସ୍କାର। ଆଜ୍ଞା କେଭିକେ ଅଞ୍ଚଳ କଳାହାଣ୍ଡି ଜିଲ୍ଲାରୁ ମୁଁ କହୁଥିଲି, ଜଣେ କନିଷ୍ଠ ଶିକ୍ଷକ ଆଶାୟୀ। ଆଜ୍ଞା ଏଇ 25 ବର୍ଷର ବିଜେଡ଼ି ସରକାର ମୋର ଭଳି ଅନେକ ଆଶାୟୀମାନଙ୍କର ଜୀବନକୁ ଅନ୍ଧକାରରେ ଠେଲି ଦେଇଛି। ସମାଜରେ ଆମେ ସମାଲୋଚନାର ଶିକାର ହେଉଛୁ, ମାନସିକ ଚିନ୍ତାଗ୍ରସ୍ତ ହୋଇପଡ଼ିଛୁ। କାରଣ ଏଇଥିପାଇଁ ଦେଖନ୍ତୁ 2016 ମସିହାରେ ବିଜେଡ଼ି ସରକାର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି 14,087 ପଦବୀ କାଢ଼ିଥିଲେ, କନିଷ୍ଠ ଶିକ୍ଷକ ପଦବୀ। ସେତେବେଳେ କନିଷ୍ଠ ଶିକ୍ଷକ ପଦବୀ ବର୍ତ୍ତମାନ ହେଇଛି, ତା ପୂର୍ବରୁ ଶିକ୍ଷା ସହାୟକ ପଦବୀ ଥିଲା, ନା ପରିବର୍ତ୍ତନ ହେଇଛି 2020 ମସିହାରେ। ସେହି ଶିକ୍ଷା ସହାୟକ ପଦବୀ କାଢ଼ିଥିଲେ 14,087 ଭେକେନ୍ସି। ସେ 14,087 ଭେକେନ୍ସିରେ ରିଜଲ୍ୟୁସନ୍ ଆଉ ନୋଟିଫିକେସନ୍ରେ ଉଲ୍ଲେଖ ଥିଲା। ପୂର୍ବରୁ ମଧ୍ୟ 1988 ମସିହାରୁ କଳାପଠା ଅଭିଯାନ ଯୋଜନା ମାଧ୍ୟମରୁ ସେ ନିଯୁକ୍ତି ହୋଇ ଆସୁଥିଲା ଜିଲ୍ଲା ଭିତ୍ତିକ ଆଧାରରେ। ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଯେତିକି ଜଣ ଆପ୍ଲିକାଣ୍ଟ ଆବେଦନ କରିଥିବେ, ସେହି ଆପ୍ଲିକାଣ୍ଟମାନଙ୍କ ଭିତରେ ହିଁ କ୍ୟାଟେଗୋରୀ ୱାଇଜ୍ ଚୟନ ପ୍ରକ୍ରିୟା ଆସୁଥିଲା, ଚୟନ ପ୍ରକ୍ରିୟା ହେଉଥିଲା। ମେରିଟ୍ ବେସିସ୍ରେ କ୍ୟାରିୟର ମାର୍କ ଆଧାରରେ ହେଉଥିଲା। ସରକାର ବାହାର କରିଥିଲେ 14,087 ପଦବୀ, କିନ୍ତୁ ନିଯୁକ୍ତି ଦେଲେ 9,500 ସମଥିଙ୍ଗ। ଆଉ ନିଯୁକ୍ତି ମଧ୍ୟ କାଢ଼ିଥିଲେ ସେ ନିର୍ବାଚନୀ ଡଙ୍ଗା ପାର ହେବା ପାଇଁ। ପଞ୍ଚାୟତ ନିର୍ବାଚନ 2016 ମସିହାର 9,500 ପଦବୀ ପୂରଣ କଲେ, ବାକି ଭେକେନ୍ସି ଯାକ ରଖିଦେଲେ। ମୋର ଭଳି ଅନେକ ଆଶାୟୀ ସେମାନେ ଆଜି ନିଯୁକ୍ତିରୁ ବଞ୍ଚିତ ହେଇ, ଆମେ ଦୀର୍ଘ 7 ବର୍ଷର ବ୍ୟବଧାନ ପରେ 7 ବର୍ଷ ଅପେକ୍ଷା କଲୁ। 2023 ମସିହାରେ 20,000 ପଦବୀ ଆସିଲା। ବିଧାନସଭା ନିର୍ବାଚନକୁ ନଜରରେ ରଖି ସେ ବାହାର କଲେ 20,000 ପଦବୀ 2023 ମସିହାରେ। ସେହି ସମାନ ରେଜୁଲେସନ୍, ସେହି ସମାନ ନୋଟିଫିକେସନ୍ ଦୀର୍ଘ ଦିନରୁ ଚୟନ ପ୍ରକ୍ରିୟା ହେଇ ଆସୁଛି ଜିଲ୍ଲା ଭିତ୍ତିକ ଆଧାରରେ। କିନ୍ତୁ ମାନ୍ୟବର ବିଜେଡ଼ି ସରକାର, ନବୀନ ସରକାର ଗର୍ବ ଅହଙ୍କାରରେ ବୁଡ଼ି ରହି ଏ ଯେଉଁ 2023ର 20,000 କନିଷ୍ଠ ଶିକ୍ଷକ ପଦବୀକୁ ସିଧାସଳଖ ରାଜ୍ୟ ଭିତ୍ତିକ କରିଦେଲେ। ତାହା ପୁଣି ଆମକୁ କୌଣସି, ଦେଖନ୍ତୁ ଏଇଟା ପରୀକ୍ଷା ମାଧ୍ୟମରେ ହେଇଥିଲା ନିଯୁକ୍ତି ପ୍ରକ୍ରିୟାଟା। ମାହାଲମଣ୍ଡା କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଚର୍ଚ୍ଚିତ ହେଇଥିଲା ଏ ଘଟଣା। ଆଉ କୌଣସି ଆମକୁ ଦେଖନ୍ତୁ ପରୀକ୍ଷା ଦେଲା ପରେ ଆମର CBT ମାର୍କ ହେଲା, CBT ମାର୍କ ପରେ ଆମର ର ସ୍କୋର ଆସିଲା, ଆନ୍ସର କି ମାଧ୍ୟମରେ ଆମେ ଆମର ସ୍କୋର ଦେଖିପାରିଛୁ। ତାପରେ ଆଉ ରେଜଲ୍ଟ ନାହିଁ, ତାପରେ ଆଉ ନର୍ମାଲାଇଜେସନ୍ ପ୍ରୋସେସ୍ ବି ନାହିଁ। ସେ କେଉଁ ଆଧାରରେ ନର୍ମାଲାଇଜ୍ କଲେ, କେଉଁ ଆଧାରରେ କେତେ ମାର୍କ ରହିଲା, କିଛି ଆଉ ତାମାନେ ସବୁ ଜିନିଷ ଲୁଚେଇକିରି ରଖିଲେ। ଆଉ ସିଧାସଳଖ ରୋଲ୍ ନମ୍ବର କାଢ଼ିଦେଲେ, ଆଉ ଷ୍ଟେଟ୍ ଆକାରରେ ଚୟନ କରିଦେଲେ, ଷ୍ଟେଟ୍ ସିଲେକ୍ସନ୍ କରିଦେଲେ। ଯଦି ରାଜ୍ୟ ସରକାର ଚାହୁଁଥିଲେ ନିଯୁକ୍ତି ଦେବା ପାଇଁ 20,000 ପଦବୀ, ତାହେଲେ ସେ ରିଜୁଲେସନ୍ରେ ଡିଷ୍ଟ୍ରିକ୍ଟକୁ ପରିବର୍ତ୍ତନ କରିଥାନ୍ତେ, ନୋଟିଫିକେସନ୍ରେ ପରିବର୍ତ୍ତନ କରିଥାନ୍ତେ, ଡିଷ୍ଟ୍ରିକ୍ଟ ମଡ଼ିଫାଏ କରିଥାନ୍ତେ, ରିଜୁଲେସନ୍ ପରିବର୍ତ୍ତନ ହେଇଥାନ୍ତା ଯଦି ସେ ରାଜ୍ୟଭିତ୍ତିକ ଚୟନ ଚାହୁଁଥିଲେ। କିନ୍ତୁ ସେ ସିଧାସଳଖ ରିଜୁଲେସନ୍ ଆଉ ନୋଟିଫିକେସନ୍ରେ କିଛି ପରିବର୍ତ୍ତନ ନ କରି ସିଧାସଳଖ ଚୟନ ପ୍ରକ୍ରିୟା ରାଜ୍ୟ ଭିତ୍ତିକ କରିଦେଲେ। ଆମେ ନିହାତି ଭାବରେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇ ଆଇନର ଆଶ୍ରୟ ନେଲୁ। ଆଇନରେ ଆଶ୍ରୟ ନେଲା ପରେ ଆମକୁ ମାନ୍ୟବର ହାଇକୋର୍ଟ ନ୍ୟାୟ ମଧ୍ୟ ପ୍ରଦାନ କଲେ। ସେ 50 ପେଜର ଗୋଟେ ଭର୍ଡିକ୍ଟ କପି ବି ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ମନ୍ତବ୍ୟ ଦେଇଛନ୍ତି ଯେ କନିଷ୍ଠ ଶିକ୍ଷକ ପଦବୀ ହେଉଛି ଜିଲ୍ଲା ସିଲେକ୍ସନ୍, ଜିଲ୍ଲା ଭିତ୍ତିକ ଚୟନ ହେବ ଏହି ପଦବୀରେ। ଆଉ ଜିଲ୍ଲା ଭିତ୍ତିକ ଚୟନ ହେବ ଏହି ପଦବୀରେ। ଆଉ ସେଇଥିପାଇଁ ସେ ପୂର୍ବରୁ ଯାହା ରାଜ୍ୟ ସରକାର କରିଥିଲେ ରାଜ୍ୟ ମେଧା ତାଲିକା ଆଧାରରେ, ଷ୍ଟେଟ୍ ଲିଷ୍ଟ ଆଧାରରେ, ସେଟାକୁ ସେ ରଦ୍ଦ କଲେ ମାନ୍ୟବର ହାଇକୋର୍ଟ ସିଙ୍ଗଲ ବେଞ୍ଚରେ। ତାପରେ ଦେଖନ୍ତୁ, ତଥାପି କେସ୍ ହାରିଗଲା ପରେ ମଧ୍ୟ ରାଜ୍ୟ ସରକାର ସିଙ୍ଗଲ ବେଞ୍ଚରେ ସେ ନିଜ ଜିତ୍ ଆଉ ଗର୍ବ ଅହଙ୍କାରରେ ବୁଡ଼ି ରହି ଡିଭିଜନ ବେଞ୍ଚକୁ ଗଲେ। ଡିଭିଜନ ଯାହା ବର୍ତ୍ତମାନ ବିଚାରାଧୀନ ଅଛି, ବର୍ତ୍ତମାନ ସେ ଭର୍ଡିକ୍ଟ ଆସିବା ଉପରେ ଅଛି। ଭର୍ଡିକ୍ଟ ତ ଏପର୍ଯ୍ୟନ୍ତ ଆସିନାହିଁ, ସବ୍ ଜୁଡ଼ିସରେ ଅଛି। ମୋର କହିବାର କଥା ହେଲା ଯେ ଆଜ୍ଞା, ମୋର এই ଭିଡ଼ିଓ ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଆଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଜୀଙ୍କୁ ଆଉ ଅନ୍ୟାନ୍ୟ ନେତୃବର୍ଗମାନଙ୍କୁ ମୋର ଏହି ଭିଡ଼ିଓ ମାଧ୍ୟମରେ ନିବେଦନ, ଆପଣମାନେ ଏହା ଉପରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରି ଆମର এই 20,000 ଭର୍ଡିକ୍ଟ ଆସିଲା ପରେ, ଡିଭିଜନ ବେଞ୍ଚର ଭର୍ଡିକ୍ଟ ଆସିଲା ପରେ ଏ 20,000 ପଦବୀକୁ ସମ୍ପୂର୍ଣ୍ଣ ପୂରଣ କରନ୍ତୁ।
पुणी थे स्वच्छतार सहित निजुक्ति प्रक्रिया सारे आपण मानक नवेदन करुच्ची आम अनेक दिन है अपेक्षा करूँ 2016 मसीहार 7 वर्षर व्यवधान पर निजुक्ति आसला पुणी यही निजुक्ति एत गुड़े कंट्रोभर्सी आसला समाधान ना छिंडुनी से जहाँ भी हो आमे माने सही आक्रोश रखी ये चलित निर्वाचन रे राज्य सरकार किपरि परिवर्तन हेबे समस्ते निज निज स्तर में आम 93,000 शिक्षक आशायी समस्ते निज निज स्तर में उद्यम करूँ केमिति सरकार परिवर्तन हेबे ताहा सफल मध्य आमे हेचु आउ से जिनस सत ही है सरकार परिवर्तन मध्य है आउ मु पुणी थे आपण मानक अनुरोध करी आपण मैंने 20,000 पदवी को संपूर्ण 20 के भी फिलअप करी रिजोल्यूशन नोटिफिकेशन रे जो डिस्ट्रिक्ट आधार चयन कथा उल्लेख अच्छी से डिस्ट्रिक्ट आधार चयन करी संपूर्ण 20 के भी पदवी पूरण कले आमे आपण मानक ठारे उपकृत रहिली। नमस्कार।